ଜୟ ଜଗନ୍ନାଥ ସାଙ୍ଗମାନେ, ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛେ। ତ ଆମର ଯୋଉ ଶିଶୁ ବାଟିକାର ଆବେଦନ ଆରମ୍ଭ ହୋଇସାରିଛି, ବୁଝା ପଡୁଛି? ତ ସେଥିପାଇଁ ସାଙ୍ଗମାନେ ଆମର ଆପ୍ଲିକେସନ ଫର୍ମ ମଧ୍ୟ ଆସି ସାରିଲାଣି। ସେ ଯୋଉ ଆପ୍ଲିକେସନ ଫର୍ମ ଆମର ସବୁ ସ୍କୁଲକୁ ଯାଇଛି, ସେ ଯୋଉ ଆପ୍ଲିକେସନ ଫର୍ମ ଆପଣ କୋଉଠୁ ଆଣିବେ, ଜନସେବା କେନ୍ଦ୍ରରୁ ନା ସ୍କୁଲରୁ ନା ବ୍ଲକରୁ କୋଉଠୁ ଆଣିବେ ସେଇଟା, ଆଉ କୋଉଠି ଯାଇକିରି ଆପଣ ପକାଇବେ, ବୁଝା ପଡୁଛି? ଆଉ ଆର ଲାଷ୍ଟ ଡେଟ୍ କେବେ, ସବୁ ପ୍ରକାରର ଇନଫର୍ମେସନ ମୁଁ ପୁରା ଭିଡ଼ିଓରେ କହିଛି। କେମିତି ଆପଣ ଆବେଦନ କରିବେ ପୁରା ଷ୍ଟେପ୍ ୱାଇଜ୍ ସେଇଟା ମଧ୍ୟ ମୁଁ କହିଛି, ବୁଝା ପଡୁଛି? ସେଥିପାଇଁ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଟିକେ ବି ଯଦି ଭୁଲ କରୁଛନ୍ତି ସାଙ୍ଗମାନେ, ଆପଣଙ୍କର ଫର୍ମ ସାଙ୍ଗମାନେ ରିଜେକ୍ଟ ହେଇଯିବ। ସେଥିପାଇଁ ଭାବି ଚିନ୍ତିକିରି ଫର୍ମକୁ ପୁରା ଫିଲ୍ଅପ୍ କରିବେ। ଆଉ କେମିତି କ'ଣ ଫିଲ୍ଅପ୍ କରିବେ ସେଗୁଡ଼ିକ ମଧ୍ୟ ମୁଁ ଭିଡ଼ିଓରେ କହିବି, କହିଛି। ତ ଭିଡ଼ିଓକୁ ସେଥିପାଇଁ ପୁରା ସ୍କିପ୍ କରିବେନି। ଆଉ ଯିଏ ନୂଆ ଆସେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ହଉଛି ସାଙ୍ଗମାନେ ଦେଖନ୍ତୁ ପୁରା ଅଫିସିଆଲ ନୋଟିସ, ବୁଝା ପଡୁଛି? ଶିଶୁ ସେବିକା ନିଯୁକ୍ତି ନିମନ୍ତେ ଆବେଦନ ପତ୍ର, ବୁଝା ପଡୁଛି? ତ କେମିତି ଭରିବେ ସେଇଟା ମୁଁ ଆପଣଙ୍କୁ କହିବି। ଯଦି କି ଆଗରୁ ଭିଡ଼ିଓ ଯଦି ଦେଖିଛନ୍ତି କୋଉଟେ, ତ ତାହେଲେ ଆପଣ କୋଉଠୁ ଆଣିକିରି ଏଇଟା କୋଉଠି ପକେଇବେ, ଆପଣଙ୍କର ଲାଷ୍ଟ କେବେ, ସେଇଟା ମଧ୍ୟ ମୁଁ ଭିଡ଼ିଓରେ କହିବି ଲାଷ୍ଟରେ। ସେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ହାତ ଯୋଡ଼ି ଅନୁରୋଧ କରୁଛି, ବୁଝା ପଡୁଛି? ତ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବେ କେମିତି କ'ଣ ଆପଣ ଏଥିରେ ଆପ୍ଲାଏ କରିବେ, ବୁଝା ପଡୁଛି? ତ ଫାଷ୍ଟ ଏଇଟା ଆମର ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, colour pass photo paste here ଲେଖା ହେଇଛି ନା ନାଇଁ? ଆପଣଙ୍କର ଗୋଟେ ଫଟୋ କପି ତ କ'ଣ କରିବେ ନା ଏଇଠି ଆଟାଚ୍ କରିଦେବେ, ବୁଝା ପଡୁଛି? ଆପଣଙ୍କର ଯୋଉ ଫଟୋ ନାହିଁ ସେଇଟା କ'ଣ କରିବେ ନା ଏଇଠି ଆଟାଚ୍ କରିଦେବେ। ଯେତେବେଳେ ଏଇଠି ଫଟୋଟା କଲା ପରେ ଏଠି ଦେଖନ୍ତୁ ଆବେଦନକାରୀ ମାନଙ୍କ ନାମ ଶ୍ରୀମତୀ। ତ ଏଠୁ ଆମର ଗୋଟେ କ୍ଲିୟର ହେଲା ଯେ ଏଥିରେ ଆମର ପୁରୁଷ ମାନେ ଆପ୍ଲାଏ କରିପାରିବେ ନାହିଁ, ଖାଲି ମହିଳା ମାନେ ଆପ୍ଲାଏ କରିପାରିବେ। ମନେ କରନ୍ତୁ ମୋ ନାଁ ମନେକର ସୀତା, ସୀତା ମହାରଣା, ତ ସମସ୍ତେ ଓଡ଼ିଆରେ ହିଁ ଲେଖିବେ, କେହି ହେଲେ ଇଂଲିଶ ଲେଖିବେନି। ଇଂଲିଶ ଲେଖିଲେ ଚଳିବ, କିନ୍ତୁ ଓଡ଼ିଆରେ ହିଁ ଲେଖନ୍ତୁ। ସୀତା ମହାରଣା ଲେଖିଦେଲେ, ଆପଣଙ୍କ ନାଁ ଲେଖିପାରିବେ ନାହିଁ। ଏଇଟା ଆପଣ ଫାଷ୍ଟ କ'ଣ କରିବେ, ନିଜ ନାଁ ଲେଖିଦେବେ, ବୁଝା ପଡିଲା? ତ ପ୍ରଥମେ କ'ଣ କହିଲେ ବୁଝିଲା? ଏଠି କ'ଣ କରିବେ, ଆପଣ ନିଜର ନାଁ ଲେଖିବେ। ତାପରେ ଦେଖନ୍ତୁ ଏଠି ଆପଣ ପିତା କିମ୍ବା ସ୍ୱାମୀ, ଯଦି ଆପଣ ବାହା ହୋଇସାରିଛନ୍ତି, ଭଲରେ ଶୁଣ, ଯଦି ଆପଣ ବାହା ହୋଇସାରିଛନ୍ତି ତାହେଲେ ନିଜର ସ୍ୱାମୀଙ୍କ ନାଁ ଲେଖିବେ। ଯଦି ଆପଣ ଯଦି ବାହା, ତାହେଲେ ଆପଣ ନିଜର ପିତାଙ୍କ ନାଁ ଏଠି ଲେଖିବେ। ମନେକର ଭାବନ୍ତୁ ସୀତାର ମହାରଣାର ପିତାଙ୍କ ନାମ ହଉଛି ରାଧାଶ୍ୟାମ ମହାରଣା, ତ ଏଠି ସେ କ'ଣ ଲେଖିପାରିବେ? ରାଧାଶ୍ୟାମ ମହାରଣା। ରାଧାଶ୍ୟାମ ମହାରଣା ଲେଖିଦେଲା। ଏଠି ଆପଣ କ'ଣ କରିବେ, ନିଜ ପିତାଙ୍କ ନାଁ ଲେଖିବେ। 3ରେ ଆମର ଦେଖନ୍ତୁ ଲିଙ୍ଗ କ'ଣ ଦେଲେ, ଆମର ମହିଳା, ତ ଏଠି କ'ଣ ଆପଣ ଠିକ ମାରିଦେବେ ଖାଲି, ବୁଝା ପଡୁଛି? ଆପଣ ଯୋଉ ମହିଳା ଲେଖାନି କି ସେଇଟା ଆପଣ ଖାଲି ନା ଠିକ ମାରିଦେବେ। ଏଇଟା ଆମର ଜନ୍ମ ତାରିଖ, ଡେଟ୍ ଅଫ ବାର୍ଥ, ଆପଣ ନିଜର ଡେଟ୍ ଅଫ ବାର୍ଥ ଦେବେ। ମନେକର ଜଣଙ୍କର ଡେଟ୍ ଅଫ ବାର୍ଥ 23/23/5/2006, ତ ସିଏ ତାର ଡେଟ୍ ଅଫ ବାର୍ଥ ଦବ। ଆପଣ ବି କ'ଣ କରିବେ ନା ଆପଣ ଡେଟ୍ ଅଫ ବାର୍ଥ ଦେବେ, ବୁଝା ପଡୁଛି? ତାପରେ କ'ଣ କରିବେ ଦେଖନ୍ତୁ, ଆପଣ ନେଟ୍ ଲେଖନ୍ତୁ ଆପଣଙ୍କର ବୟସ ମାଗିଛି। ଆପଣଙ୍କୁ ବର୍ତ୍ତମାନ କେତେ ବୟସ ସେଇଟା ଦରକାର ନାହିଁ, ଆପଣଙ୍କୁ 1/4/2025 ମସିହା ସୁଦ୍ଧା କେତେ ବର୍ଷ ସେଇଟା ଆପଣ ଦେବେ, ବୁଝା ପଡୁଛି? ତ ଆପଣଙ୍କୁ ମନେକର ଏବେ 20 ଚାଲିଛି, କିନ୍ତୁ ଆପଣଙ୍କୁ 1/4/2025 ଆପଣ ଯଦି 18 ବର୍ଷ ହେଇଛି ତାହେଲେ ସେଇଟା ଆପଣ 18 ବର୍ଷ ଦେବେ, ନା କି ଆପଣ ଏବେକାର ଏଇ ଧରିକିରି ଆପଣ ଦେବେ, ବୁଝା ପଡିଲା? ନେକ୍ସଟ ଯିବା ଏବେ ଆମର ଜାତୀୟତା। ଆପଣ କଣ ଜଣେ ଭାରତୀୟ ନା ନାହିଁ, ତ ଏଠି କଣ କରିବେ ନା ଭାରତୀୟ ଲେଖିଦେବେ, ଭାରତୀୟ ଲେଖିଦେବେ ଏଠି, ବୁଝା ପଡୁଛି ତ ପିଲାମାନେ? ତାପରେ କଣ କଲେ ଦେଖନ୍ତୁ, ବୈବାହିକ ସ୍ଥିତି, ବିବାହିତ ନା ଅବିବାହିତ ନା ବିଧବା ନା ଛାଡ଼ପତ୍ର। ଯଦି ଆପଣ ବାହା ହୋଇ ସାରିଛନ୍ତି ତାହେଲେ କଣ କରିବେ, ଏଠି ଆମର ବିବାହିତ ଠିକ ମାରିବେ। ଯଦି ବାହା ହୋଇନାହାନ୍ତି ତାହେଲେ ଅବିବାହିତ ଠିକ ମାରିବେ, ବୁଝା ପଡୁଛି? ତା ଯଦି ଆପଣ ବିଧବା, ବିଧବା ଠିକ ମାରିବେ। ଯଦି ଆପଣ ବାହା ହୋଇକିରି ଛାଡ଼ପତ୍ର ପାଇଯାଇଛନ୍ତି ତାହେଲେ ଆପଣ କଣ ଛାଡ଼ପତ୍ର ଠିକ କରିବେ, ବୁଝା ପଡୁଛି? ଜନ କି ଯଦି ଆପଣ ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍, ଅର୍ଥାତ କଣ କହିଲେ ଆପଣ ଯଦି ଭିନ୍ନକ୍ଷମ, ଯଦି ଆପଣଙ୍କର କିଛି ଶାରୀରିକ ପ୍ରୋବ୍ଲେମ ଅଛି, ଯଦି ଆପଣ ଗୋଡ ଭାଙ୍ଗି ଯାଇଛି ନହେଲେ ତ ଆଖି ଆପଣଙ୍କର ଅନ୍ଧ ଅଛି, ତାହେଲେ ଆପଣ କଣ କରିବେ ନା ଏଠି ହଁ ମାରିବେ। ଯଦି ନାହିଁ ତାହେଲେ ନାହିଁ ଠିକ ମାରିବେ। ତ ଏବେ ଦେଖିବା ସାଙ୍ଗମାନେ ଆମେ ଯେ ସାମାଜିକ ବର୍ଗ, ବୁଝା ପଡୁଛି? ମନେ ରଖନ୍ତୁ ଯଦି ଆପଣଙ୍କର ୟୁଆର କ୍ୟାଟେଗୋରୀ ଯାଉଛନ୍ତି, ୟୁଆର ବ୍ରାହ୍ମଣ ପଟ୍ଟନାୟକ ଏ କ୍ୟାଟେଗୋରୀ ଯାଉଛନ୍ତି, ତାହେଲେ ଆପଣ କଣ କରିବେ ନା ସାଧାରଣ ବର୍ଗରେ ଠିକ ମାରିବେ, ବୁଝା ପଡୁଛି? ଯଦି ଆମର ଆପଣ ଯାଉଛନ୍ତି ଓବିସି ରେ, ବୁଝା ପଡୁଛି? ଆମର ହେଇଗଲା ମହାରଣା, ଆମର ହେଇଗଲା କ'ଣ ଜେନା, ଓଡ଼ିଆ ଟାଇପର ସେ ଟାଇପର ଲୋକ ଯଦି ଆପଣ ଯାଉଛନ୍ତି ତାହେଲେ ଅନ୍ୟ ପଛୁଆ ବର୍ଗରେ ମାରିବେ। ଯଦି ଆପଣ ଏସସି ଯାଉଛନ୍ତି, ବେହେରା, ମାଝି ଏଇ ଟାଇପର କ୍ୟାଟେଗୋରୀ ଯାଉଛନ୍ତି ସେଠି, ତାହେଲେ ଆପଣ କଣ କରିବେ ନା ଅନୁସୂଚିତ ଜାତିରେ ଟିକ୍ ମାରିବେ। ଯଦି ଆପଣ ଏସଟି କ୍ୟାଟେଗୋରୀରେ ଯାଉଛନ୍ତି, ତାପରେ କଣ କରିବେ ନା ଅନୁସୂଚିତ ଜନଜାତିରେ ଠିକ ମାରିବେ। ଆଉ ଯଦି ଆପଣ ଆଉ କିଛି କ୍ୟାଟେଗୋରୀ ଅଛି, ତାହେଲେ ଆପଣ କଣ କରିବେ ନା ଅଳ୍ପ ସଂଖ୍ୟକରେ ଠିକ ମାରିବେ। ବୁଝା ପଡିଲା କଣ କହିଲି? ତାପରେ ଦେଖନ୍ତୁ, ଏଠି କଣ କହିଲେ ଆମର ଶିକ୍ଷାଗତ ଯୋଗ୍ୟତା। ଭଲ ଟିକେ ବୁଝନ୍ତୁ ଯାହା କହିଲି। ଯଦି ଆପଣ +2 ପଢିଛନ୍ତି, କଣ କହିଲି ମୁଁ? ଯଦି ଆପଣ +2 ପଢିଛନ୍ତି, ତାହେଲେ ଆପଣ କଣ କରିବେ ନା +2 ଲେଖିପାରିବେ। ଯଦି ଆପଣ 10th ପଢିଛନ୍ତି, 10th ଲେଖିପାରିବେ। ଯଦି ଆପଣ +3 କରିଛନ୍ତି, ଗ୍ରାଜୁଏସନ ଲେଖିପାରିବେ, ନହେଲେ +2 ଲେଖିପାରିବେ। ଯାହା ଯାହା ଆପଣ କ୍ୱାଲିଫିକେସନ କରୁଛନ୍ତି, ସେଇଟା କଣ ଆପଣ ଏଠି ଦେବେ। ବୁଝାପଡୁଛି? ଏଠି ଯୋଉ ସମସ୍ତେ ବୋଧେ ଡିସି କୋର୍ସ ଦରକାର କି ଏଇଟା ଦରକାର, ସେଇଟା ଦରକାର, ଦେଖନ୍ତୁ, ଆପଣ କିଛି କହିନି ଜମାରୁ ବି ଏଇଟା ଦରକାର ନାହିଁ। ଖାଲି ସେ ମାଗିଛି ଶିକ୍ଷାଗତ ଯୋଗ୍ୟତା। ଆପଣ ଯେତିକି ପଢୁଛନ୍ତି, ଆପଣ ସେତିକି ଆପଣ ଇନଫର୍ମେସନ ଦିଅନ୍ତୁ। ବୁଝାପଡୁଛି ଆପଣ? ମୁଁ କଣ କହିଥିଲି? 8 ପାସ୍, 9 ପାସ୍ ମଧ୍ୟ ଚଳିବ, କିଛି ବି ଅସୁବିଧା ନାହିଁ। ବୁଝାପଡିଲା ତ? ନେକ୍ସଟ ଚାଲନ୍ତୁ, ତେବେ ଯିବା। ଆମର କଣ କହିଲା? ଆବେଦନକାରୀଙ୍କ ଠିକଣା। ଏଇଟା ସାଙ୍ଗମାନେ ପୁରା ଠିକ ଠାକ ଫିଲ୍ଅପ୍ କରିବେ ପୁରା। କଣ କହିଲା ଆମର? ଫାଷ୍ଟ କଣ କହିଲା ନା ଗ୍ରାମ। ଗ୍ରାମ ଆପଣଙ୍କ ଗାଁର ଲେଖିବେ। ମୋର ଯେମିତି ବେଗୁନିଆପଡା, ମୁଁ ସେଠି କଣ ନା ବେଗୁନିଆପଡା ଲେଖିଦେବି। ହେଲା? ଆପଣଙ୍କର ପୋଷ୍ଟ, ଆପଣଙ୍କର ପୋଷ୍ଟ ଅଫିସର ନାଁ ଲେଖିବେ ଏଠି। ଆମର ବ୍ଲକ ବି ଆପଣ ନାଁ ଲେଖିବେ, ଜିଲ୍ଲା ଆପଣଙ୍କର ନାଁ ଲେଖିବେ। ପିନ୍ ନମ୍ବର ଗୋଟେ ଥାଉଛି ଆମର, ଯେମିତି ବେଗୁନିଆପଡାର 761031, ସେମିତି ସବୁଠି ଯାର ପିନ୍ ନମ୍ବର ଗୋଟେ ଥାଉଛି। ଏଠି କଣ କରିବେ? ଆପଣଙ୍କର ମୋବାଇଲ ନମ୍ବର ଦେବେ। ବୁଝାପଡୁଛି? ଆଉ ମୋବାଇଲ ନମ୍ବର ଇଏ ଗୋଟେ ଦିଅନ୍ତୁ ଯୋଉଟା ଆଧାର କାର୍ଡ, ବ୍ୟାଙ୍କ ଖାତା ସବୁ ଜିନିଷ ଲିଙ୍କ ହେଇକିରି ଥିବ। ବୁଝାପଡିଲା? ଆତି ସରିଲା ଆମର। ତାପରେ କଣ କହିଲା ଆମର? ଆଧାର ନମ୍ବର, ଭୋଟର ନମ୍ବର। ବୁଝାପଡୁଛି? ଆଧାର ନମ୍ବର ଆପଣ ଦେବେ। ଯଦି ଭୋଟର କାର୍ଡ, ଭୋଟର ଆଇଡି କାର୍ଡ ମଧ୍ୟ ଆପଣ କହିଦେବେ ଦରକାର ନେଲେ, ଭୋଟର ନମ୍ବର ଏଠି ଆପଣ ଦେବେ। ତାପରେ କଣ କହିଲା? ଶିଶୁ ସେବିକା ପାଇଁ ଆବେଦନ କରୁଥିବା ବିଦ୍ୟାଳୟର ନାମ। ଯୋଉଠି ଆପଣ ବିଦ୍ୟାଳୟରେ ଆବେଦନ କରୁଛନ୍ତି, ସେ ବିଦ୍ୟାଳୟ କଣ କରିବେ, ନାମ ଏଠି ଲେଖିବେ ଆପଣ। ବୁଝା ପଡିଲା କଣ କଣ କହିଲି? ତାପରେ ଦେଖନ୍ତୁ କଣ କହିଲେ ଆମର, ଆବେଦନକାରୀଙ୍କ ଦସ୍ତଖତ। ଏଠି ଆପଣ ସିଗ୍ନେଚର କରିବେ, ଓଡିଆରେ ସିଗ୍ନେଚର କରିବେ। ବୁଝା ପଡିଲା? ଆଉ ଆ ସହିତ ସାଙ୍ଗମାନେ ଆଉ କଣ କଣ ଆପଣଙ୍କୁ ଦେବାକୁ ପଡିବ ନା ଆଧାର କାର୍ଡର ଗୋଟେ ଜେରକ୍ସ ଦରକାର, ଭୋଟର କାର୍ଡ ଜେରକ୍ସ ଗୋଟେ ଦରକାର। ଆପଣ କହିଥିଲେ ନା ବାରମ୍ବାର, ଏ ସବୁ ଡକୁମେଣ୍ଟ ରେଡି ରଖନ୍ତୁ। ଶିକ୍ଷାଗତ ପ୍ରମାଣ, ଏଜୁକେସନ ସାର୍ଟିଫିକେଟ। ଯଦି ଛାଡ଼ପତ୍ର ଅଛି, ତାହେଲେ ଆପଣ ଛାଡ଼ପତ୍ରର ଦରଖାସ୍ତ ମଧ୍ୟ ଦେବେ। ବୁଝା ପଡିଲା ତ? ଏଇଟା ଥିଲା ସାଙ୍ଗମାନେ ଆମର ଶିଶୁ ସେବିକାର ଯୋଉ ଆବେଦନ ପତ୍ର। ତ ମୁଁ ଏବେ ଆପଣଙ୍କୁ କହୁଛି, ଏ ଫର୍ମଟା ଆପଣ କୋଉଠୁ ଆଣିବେ, କୋଉଠି ପକେଇବେ ଆଉ ଲାଷ୍ଟ ଡେଟ୍ କେବେ। ବୁଝା ପଡୁଛି? ଆଉ ଯୋଉମାନେ ବି ମୋର ଏ ଯୋଉ ପିଡିଏଫ ନେବାକୁ ଚାହୁଁଛନ୍ତି, ଏଇଟା ଯୋଉ ଏ ଫର୍ମଟା, ତାହେଲେ କଣ କରନ୍ତୁ, ମୋର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଡିସ୍କ୍ରିପସନ ଦେଇଦେଇଛି, ନହେଲେ ତ ହ୍ୱାଟ୍ସଆପ ଗ୍ରୁପ ଦେଇଦେଇଛି, ଆପଣ ଜଏନ୍ ହେଇଯାଆନ୍ତୁ। ବୁଝା ପଡିଲା ତ? ଚାଲନ୍ତୁ, ଏବେ ଦେଖିବା ଆମର ଏଇ ଫର୍ମଟା କୋଉଠି ଆପଣ ଆଣିବେ, କୋଉଠି ଯାଇକିରି ପକାଇବେ। ତ ଏବେ ଆମେ ଦେଖିବା ଆପଣ ଫର୍ମ କେଉଁଠୁ ଆଣିବେ ଆଉ କେଉଁଠି ଯାଇକିରି ପକାଇବେ। ବୁଝା ପଡୁଛି ତ? ଫର୍ମ ସାଙ୍ଗମାନେ ଆପଣଙ୍କର ଯେଉଁ ସ୍କୁଲରେ ଆସିବ, ସେଇଟା ତ ମୁଁ ଆଗରୁ କହୁଛି, ଆପଣଙ୍କର ବେନରଟା ଫାଷ୍ଟ ଡୋରରେ ଲାଗିବ। ବୁଝା ପଡୁଛି? କବାଟରେ, ଯୋଉ ଆମର ଯୋଉ ଫ୍ରଣ୍ଟ ସ୍କୁଲରେ ରହୁଛି। ତାପରେ କଣ କହିଲେ ଆମର, ସେଇଟା କଣ କରିବେ ନା ଏମିତିକା ଗୋଟେ ଫର୍ମ ଗୋଟେ ମିଳିବ ଆପଣଙ୍କୁ। ସେଇଟା ଆପଣ ଆଣିବେ ଆଉ ସେ ସ୍କୁଲରେ ନେଇକିରି ଆପଣ ପକେଇଦେବେ। ବୁଝା ପଡିଲା? ଆଉ ଏଇଟା ପ୍ରାୟତଃ 30ରୁ ଯୋଉ ଯୋଉ ସ୍କୁଲରେ ଅଧିକ ପିଲା ଅଛନ୍ତି, ସବୁ ସ୍କୁଲକୁ ପଳେଇଲାଣି ପୁରା ନୋଟିସ ପୁରା। ବୁଝା ପଡିଲା? ସେ ସ୍କୁଲରେ ଆଣିବେ, ସେ ସ୍କୁଲରେ ଆପଣ ପକେଇବେ। ଆଉ ମନେ ରଖନ୍ତୁ, 7 ଦିନ ହିଁ ଆପଣଙ୍କୁ ଟାଇମ ମିଳୁଛି। ଯୋଉ ପଚାରେ ଲାଷ୍ଟ ଡେଟ୍, ମନେକର ଦେଖନ୍ତୁ, ଟିକେ ରୁହନ୍ତୁ ଖାଲି। ମୁଁ ଆପଣଙ୍କୁ କହିଲି, କଣ କହିଲି? ଯୋଉଠୁ ଆଣିବେ ସେଇଠୁ ପକେଇବେ। ଆଉ ଆର ଲାଷ୍ଟ ଡେଟ୍ କେବେ କହିଲେ ସାଙ୍ଗମାନେ? ଯୋଉ ସ୍କୁଲରେ ବାହାରିବ, ତାର ଠିକ 7 ଦିନ ଆପଣଙ୍କୁ ଟାଇମ ମିଳୁଛି। ବେଶୀ ଟାଇମ ମିଳୁନି ଜମାରୁ ବି। ଲାଷ୍ଟ ଡେଟ୍ ହଉଛି ତାର ମ୍ୟାକ୍ସିମମ୍ ଆମର 7 ଡେ। କୋଉ କୋଉ ସ୍କୁଲ ଦେଖୁଛି ମୁଁ, 3ରୁ 4 ଦିନ ଭିତରେ କରିଦଉଛନ୍ତି ପୁରା, କେହି ଜାଣିପାରୁନ ଜମାରୁ ବି। ତ 7 ଦିନ ଭିତରେ ଆପଣ କଣ କରିବାକୁ ପଡିବ ନା ଆପ୍ଲିକେସନ ଫର୍ମରୁ ଭରିକିରି ଆପଣଙ୍କୁ ଦେଇଦେବାର ଅଛି ପୁରା। ବୁଝା ପଡିଲା? ଲାଷ୍ଟ ଡେଟ୍ ଆପଣଙ୍କର ଯୋଉ ସ୍କୁଲରେ ଯେତେବେଳେ ବାହାରିବ, ମନେକର ଗୋଟେ ସ୍କୁଲରେ 1 ତାରିଖ ଭିତରେ ବାହାରିଲା, ତ ଆପଣଙ୍କୁ 7 ତାରିଖ ଭିତରେ ସବମିଟ କରିବାକୁ ଆପଣଙ୍କୁ କହିବେ। 7 ଦିନ ଆପଣଙ୍କୁ ଟାଇମ ଦେବେ। ଏଇଟା ସ୍କୁଲ ଉପରେ ଡିପେଣ୍ଡ କରୁଛି କେତେବେଳେ କୋଉ ସ୍କୁଲରେ ଆସିବ। ପ୍ରାୟତଃ ସବୁ ସ୍କୁଲକୁ ପଡିଲାଣି, ଯୋଉ ସ୍କୁଲରେ ଆମର 30ରୁ ଅଧିକ ପିଲା ଅଛନ୍ତି, ନହେଲେ 30ରୁ ଗୋଟେ ଦିଟା ପିଲା କମ ଅଛନ୍ତି। ଆଉ ଯେଉଁ ସ୍କୁଲରେ ବାହାରି ପଡୁଛି, ସେମାନେ ଯାଇକିରି ଏମିତି ଆବେଦନ କରିପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୁଅନ୍ତୁ। ଏ ଯୋଉ ପିଡିଏଫ ଟା ଫର୍ମଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଦେଇଦେବି। ବୁଝା ପଡୁଛି ତ? ଆଶା କରୁଛି ସମସ୍ତଙ୍କର ଡାଉଟ କ୍ଲିୟର ହେଲା। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍। 4ଟା ସମୟରେ ଯୋଡି ହେବେ କ୍ଲାସ ପାଇଁ।